ବର୍ତ୍ତମାନ ପୁଣି ଥରେ ଲକଡାଉନ ସେକେଣ୍ଡ ୱେଭ୍ ଏତେ ଭୟାନକ ହେବ ବୋଲି ଆମେ କେବେ କେହି ବି ଭାବିନଥିଲେ। ହେଲେ ଏଇ ସେକେଣ୍ଡ ୱେଭ୍ରେ କାହାର ଜୀବନ ନାହିଁ ତ କାହାର ଜୀବିକା ନାହିଁ। କୋଟି କୋଟି ପରିବାର ବର୍ତ୍ତମାନ କହିବାକୁ ଗଲେ ପୁରା ରାସ୍ତା ଉପରକୁ ପଳାଇ ଆସିଛନ୍ତି। ସେମାନଙ୍କର ସବୁ ସ୍ୱପ୍ନ ସବୁ ସବୁ ଖୁସି ବର୍ତ୍ତମାନ ଛାରଖାର ହୋଇଯାଇଛି। ଆଉ ଏଇଭଳିଆ ସମୟରେ ଆମ ସମସ୍ତଙ୍କ କର୍ତ୍ତବ୍ୟ ହେଉଛି କାହାର ଦୁଃଖ ଟିକେ ବାଣ୍ଟିବା ପାଇଁ ଚେଷ୍ଟା କରିବା। ହୁଏତ ଆମେ ତାଙ୍କୁ ସୁଖ ନ ଦେଇପାରୁ, କିନ୍ତୁ ଦୁଃଖ ବାଣ୍ଟିଲେ ଦୁଃଖ କମିଯାଏ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେଉଁମାନଙ୍କ ମନ ଭିତରେ ଗୋଟେ ଇଚ୍ଛା ଶକ୍ତି ଅଛି ଯେ ହଁ ମୁଁ କାହା ପାଇଁ କିଛି ଗୋଟେ କରିବା ପାଇଁ ଚାହୁଁଛି, ତାହେଲେ ସେମାନେ ଆଗକୁ ଆସନ୍ତୁ। ମୁଁ ସମସ୍ତଙ୍କୁ ଅପେକ୍ଷା କରିଛି, ଆମେ ମିଶିକିରି ବହୁତ ଭଲ କାମ କରିବା। ଗୋଟେ ଭଲେଣ୍ଟିୟର ମାନଙ୍କର ଗୋଟେ ଗ୍ରୁପ ତିଆରି କରିବା। ଏହି ଗ୍ରୁପର କୌଣସି ସ୍ୱାର୍ଥ ରହିବ ନାହିଁ, କେବଳ ଗୋଟିଏ ଉଦ୍ଦେଶ୍ୟ ରହିବ, କେମିତି କାହାର ଦୁଃଖକୁ ଆମେ କମେଇବା, କେମିତି କାହା ପାଖରେ ଟିକେ ଚେଷ୍ଟା କରିବା ଖୁସି ପହଞ୍ଚାଇବା ପାଇଁ, କେମିତି ଏଇ ଯେଉଁ କଷ୍ଟ ସମୟକୁ ଅତିକ୍ରମ କରିବା ପାଇଁ ତାକୁ ସାହାଯ୍ୟ କରିପାରିବା। ଏହି ଗ୍ରୁପକୁ ଫର୍ମ କରିବା ପାଇଁ କୌଣସି ଡୋନେସନ ରହିବ ନାହିଁ, କୌଣସି ଆପଣଙ୍କଠୁ ଫିସ୍ ଆଶା କରିବା ନାହିଁ। କେବଳ ଗୋଟିଏ ଜିନିଷ ମୁଁ ଆଶା କରିବି, ଆପଣମାନଙ୍କର ସମୟ, ଆପଣମାନଙ୍କର ନିଷ୍ଠା, ଆପଣମାନଙ୍କର ହୃଦୟର ସହିତ କାହାକୁ ଖୁସି କରିବାର ଗୋଟେ ଇଚ୍ଛା। ଆଉ ଯଦି ଆପଣଙ୍କ ପାଖରେ ସେ ଇଚ୍ଛା ଅଛି, ତାହେଲେ ଏଇ ଫର୍ମକୁ ଫିଲ୍ଅପ୍ କରନ୍ତୁ। କାଲିଠୁ ମୁଁ ଏଇ ଫର୍ମକୁ ଅନଲାଇନ୍ ଛାଡ଼ିଥିଲି, ଆଜି ଭିତରେ ଅଲମୋଷ୍ଟ 5000 ପ୍ଲସ୍ ଲୋକମାନେ ଏଇଟାକୁ ଫିଲ୍ଅପ୍ କରିଛନ୍ତି। କିନ୍ତୁ ଏତେ ଅସୁବିଧା ଅଛି ଯେ ମୋତେ ଲାଗୁଛି ବର୍ତ୍ତମାନ ପ୍ରତ୍ୟେକ ମଣିଷକୁ ଗୋଟେ ଗୋଟେ ସମାଜସେବୀ ହେବା ଦରକାର, ଗୋଟେ ଗୋଟେ ଭଲେଣ୍ଟିୟର ହେବା ଦରକାର। ଏପର୍ଯ୍ୟନ୍ତ ପ୍ୟାଣ୍ଡାମିକ ଭିତରେ ଆମେମାନେ ବଞ୍ଚିଛେ ମାନେ ଆମେ କାହାକୁ ବଞ୍ଚାଇବା ଦରକାର। ଆମର ଜୀବନ ଅଛି ମାନେ ଆମେ ଗୋଟେ ଜୀବନ ବଞ୍ଚାଇବା ଦରକାର। ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ଆମକୁ ଏକାଠି ଭଲ କାମ କରିବା ଦରକାର। ଲେଟ୍ସ ପ୍ରମିସ୍ ଟୁ ଡୁ ଆୱାର ବେଷ୍ଟ।